ପୁରୀରେ ଘଟୁଛି ଗୋଟେ ପରେ ଗୋଟେ ଅଘଟଣ। ଚନ୍ଦନ ଯାତ୍ରାର ଶେଷ ଦିନ ଭୌରୀ ଯାତ୍ରା ସମୟରେ ଭୟାବହ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଥିବା ପରେ ଆଜି ପୁଣି ଗୁଣ୍ଡିଚା ମନ୍ଦିର ନିକଟରେ ଅଗ୍ନିକାଣ୍ଡ ଘଟିଛି। ଏପଟେ କେମିତି ବିସ୍ଫୋରଣ ଘଟିଲା, କାହିଁକି ଘଟିଲା, ପୋଲିସ ନିଜ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ପୁରୀରେ ପୁଣି ଏକ ଅଘଟଣ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ହୁତୁହୁତୁ ହୋଇ ଜଳୁଛି ନିଆଁ। ତେବେ ବାରମ୍ବାର ପୁରୀରେ କାହିଁକି ଏମିତି ଅଘଟଣ ହେଉଛି ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସତରେ କ'ଣ ଆଗକୁ ଆହୁରି ଭୟଙ୍କର ବିପଦ ମାଡ଼ି ଆସିବ କି? କାରଣ ମାଳିକାରେ ଏହିଭଳି କିଛି ଲେଖାଯାଇଛି, କଳିଯୁଗ ଶେଷ ସମୟରେ ଏମିତି ବିପଦ ମାଡ଼ି ଆସିବ ବୋଲି। ଲଗାତାର ଭାବେ ଏମିତି ଦୁଇଟି ବଡ଼ ଅଘଟଣ ଘଟିବା ବର୍ତ୍ତମାନ ଲୋକଙ୍କ ଚିନ୍ତାର ବିଷୟ ପାଲଟିଛି। ତେବେ ଆଜି ଗୁଣ୍ଡିଚା ମନ୍ଦିର ନାକଚଡ଼ା ଦ୍ୱାର ନିକଟରେ ସକାଳୁ ସକାଳୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ମନ୍ଦିର ପାର୍ଶ୍ୱରେ ଥିବା ଫାଇବର ବ୍ୟାରିକେଡ୍ରେ ନିଆଁ ଲାଗିଯାଇଥିଲା। ଭୋର ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ନିଆଁ ଲାଗିବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲେ। କିଛି ପରିମାଣରେ ନିଆଁ ଆୟତ ହୋଇଥିଲେ ସୁଦ୍ଧା ଏବେ ବି ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ତେବେ ଆଜି ଲାଗିଥିବା ନିଆଁରେ କାହାର କିଛି ଅଘଟଣ ଘଟିନଥିବା ବେଳେ କିନ୍ତୁ ଲଗାତାର ଭାବେ କାଳିଆ ଧାବରେ ଏମିତି ହେବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।